ସାଙ୍ଗମାନେ ପୂର୍ବ ଭିଡିଓରେ ମୁଁ ଦେଖେଇଥିଲି ଚୁନା ମାଛର ପତ୍ରପୋଡ଼ା। ଆଜି ମୁଁ ଦେଖିବି ବଡ଼ ଖଣ୍ଡ ମାଛକୁ କେମିତି ମୁଁ ପତ୍ରପୋଡ଼ା କରୁଛି। ସେମିତି ସୋରିଷ ମସଲା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ 2 ଚାମଚ ତେଲ ପକେଇ ତାକୁ ଭଲ ଭାବରେ ଗୋଳେଇ ଦେଲା ପରେ ଟିକେ ମୁଁ ଲେମ୍ବୁ ଚିପୁଡ଼ି ଦେଇଥିଲି, ଯେମିତିକି ମାଛଟି ଆଇଁଷିଆ ବାସିବନି। ତାପରେ 2 ଖଣ୍ଡ ମାଛକୁ ପକେଇ ତାକୁ ଗୋଳେଇକି ମୁଁ କିଛି ସମୟ ରଖିଦେଇଥିଲି। ଏପଟେ ମୁଁ କଦଳୀ ପତ୍ରକୁ ଟିକେ ସେକି ଦେଇଥିଲି, ଯେମିତି କଦଳୀ ପତ୍ର ନ ଫାଟିବ। ତାପରେ ମୁଁ ଗୋଟେ ମାଛ ପିସ୍କୁ ଏବଂ କିଛି ମସଲାକୁ ଦେଇଦେଲି। ତା ଉପରେ ଗୋଟେ କଞ୍ଚା ଲଙ୍କା, କିଛି ଟମାଟୋ ଆଉ 2ଟା ରସୁଣ ଆଉ ଟିକେ ପିଆଜ ପକେଇକି ତାକୁ ଭଲ ଭାବରେ ମୁଁ ବାନ୍ଧି ଦେଇଥିଲି। ବାନ୍ଧିକି ଗୋଟିଏ ପ୍ୟାନ୍ ବସେଇକି ସେଥିରେ କିଛି ତେଲ ଟିକେ ପକେଇକି ଏଇ 2ଟି ମାଛ ପତ୍ରପୋଡ଼ା ପାଇଁ ତା ଦେହରେ ରଖିଦେଇକି ଘୋଡ଼େଇ ଦେଇ ମଝିରେ ମଝିରେ ତାକୁ ମୁଁ ଏପଟ ସେପଟ କରିଦେଉଥିଲି। ତାପରେ ମୋର ହେଇଯାଇଥିଲା ମାଛ ପତ୍ରପୋଡ଼ା। ଖାଇବାକୁ ଯେମିତି ଟେଷ୍ଟି ଲାଗିଲା, ବହୁତ ସୁନ୍ଦର ବି ହେଇଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।